ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର। ମୁଁ ଆପଣମାନଙ୍କୁ ସ୍ୱାଇଁ ଷ୍ଟଡ଼ି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋପୀନାଥ ମହାନ୍ତିଙ୍କ ଜୀବନୀ ବିଷୟରେ ଜାଣିବା। ଗୋପୀନାଥ ମହାନ୍ତି 1914 ମସିହା ଏପ୍ରିଲ ମାସ 20 ତାରିଖରେ କଟକ ସହର ନିକଟସ୍ଥ ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ସୂର୍ଯ୍ୟମଣି ମହାନ୍ତି ଏବଂ ମାଆଙ୍କ ନାମ ଥିଲା ଦୁର୍ଗା ଦେବୀ। ଔପନ୍ୟାସିକ କାହ୍ନୁଚରଣ ମହାନ୍ତି ତାଙ୍କର ବଡ଼ ଭାଇ ଥିଲେ। ସେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ସମାପ୍ତ କରିଥିଲେ। ଉଚ୍ଚଶିକ୍ଷା ପାଇଁ ସେ ରେଭେନ୍ସା କଲେଜରେ ଅଧ୍ୟୟନ କରିଥିଲେ। ପାଟନା ବିଶ୍ୱବିଦ୍ୟାଳୟରୁ ଇଂରେଜୀ ସାହିତ୍ୟରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ ସେ। ତାପରେ 1938 ମସିହାରେ ସେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଚାକିରି କାଳରେ ସେ ଯାଜପୁର, କୋରାପୁଟ, ଜୟପୁର, ବରଗଡ଼, ଛତ୍ରପୁର, ଆସ୍କା, କଟକ, ରାୟଗଡ଼ା, ପୁରୀ ଓ ଶେଷରେ ଭୁବନେଶ୍ୱରରେ ଅବସ୍ଥାପିତ ହୋଇଥିଲେ। ଯେତେବେଳେ ସେ 1938 ମସିହାରେ ଯେତେବେଳେ ସେ ଓଏଏସ୍ ଚାକିରି କରିଥିଲେ, ସେତେବେଳେ ସେ ବିଭିନ୍ନ ଆଦିବାସୀ ଅଞ୍ଚଳ ଗୁଡ଼ିକରେ କାର୍ଯ୍ୟରତ ଥିଲେ। ସେଠାକାର ଚାଲିଚଳଣି, ସେଠାକାର ଭାଷା, ସେସବୁ ଅନୁଧ୍ୟାନ କରି ସେ କ'ଣ ତାଙ୍କର ସାହିତ୍ୟରେ ଆଦିବାସୀ ଚିତ୍ର ଉଲ୍ଲେଖନ କରିଥିଲେ। ଆଦିବାସୀ ସମାଜର ଯେଉଁ ସବୁ ଚିତ୍ର ସେ ସେଥିରେ ଉଲ୍ଲେଖନ କରିଥିଲେ। ସେ ଓଡ଼ିଶାର ବିଭିନ୍ନ ଆଦିବାସୀ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିଥିବାରୁ ସେହି ଅନୁଭବ ତାଙ୍କ ସାହିତ୍ୟ ସୃଷ୍ଟିକୁ ସମୃଦ୍ଧ କରିଥିଲା ଏବଂ ଆଦିବାସୀ ଜୀବନ, ଗ୍ରାମୀଣ ସମାଜ ଓ ମାନବୀୟ ମୂଲ୍ୟବୋଧକୁ ତାଙ୍କ ରଚନାର ମୁଖ୍ୟ ବିଷୟ ସେ କରିଥିଲେ। ସେ 55 ବର୍ଷ ବୟସରେ 1969 ମସିହାରେ ଚାକିରି ଜୀବନରୁ ଅବସର ଗ୍ରହଣ କରିଥିଲେ। ଆମେରିକାର କାଲିଫର୍ଣ୍ଣିଆର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆମନ୍ତ୍ରିତ ହୋଇ 1986ରୁ 87 ମସିହାରେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ସେଠାରେ ସେ ବିତାଇଥିଲେ। କିମ୍ବଦନ୍ତୀ ପୁରୁଷ ଔପନ୍ୟାସିକ, ଗାଳ୍ପିକ, ନାଟ୍ୟକାର, ନୃତତ୍ତ୍ୱବିତ୍, ଆଦିବାସୀ ଭାଷା ବିଶାରଦ, ସାରଳା ମହାଭାରତର ମୌଳିକ ଗବେଷକ, ମାନବବାଦୀ ଲେଖକ ଗୋପୀନାଥ ମହାନ୍ତି ତାଙ୍କର ଲେଖନୀ ଜରିଆରେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିଲେ। ସେ ପଦ୍ମଭୂଷଣ ପୁରସ୍କାର କେବେ ପାଇଥିଲେ ନା 1981 ମସିହାରେ। ତାପରେ ମାଟି ମଟାଳ ଉପନ୍ୟାସ ପାଇଁ ସେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ 1974 ମସିହାରେ। ଆଉ ଅମୃତର ସନ୍ତାନ ଲେଖା ପାଇଁ ସେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955ରେ। ତାପରେ ମାକ୍ସିମ ଗର୍କିଙ୍କର ମାଇ ୟୁନିଭର୍ସିଟିର ଓଡ଼ିଆ ଅନୁବାଦ ପାଇଁ ତାଙ୍କୁ ସୋଭିଏତ ଲେନିନ ନେହେରୁ ତରଫରୁ ପୁରସ୍କାର ଦିଆଯାଇଥିଲା 1970 ମସିହାରେ। ଓଡ଼ିଆରେ ସର୍ଜନାତ୍ମକ ଲେଖା ପାଇଁ ଉତ୍କଳ ୟୁଜିସି ତରଫରୁ ଫେଲୋସିପ୍ ତାଙ୍କୁ ଦିଆଯାଇଥିଲା ଆୱାର୍ଡ଼ 1979ରେ। ତାପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଡିଲିଟ୍ ଉପାଧି 1976 ମସିହାରେ ସେ ଗ୍ରହଣ କରିଥିଲେ। ତାପରେ ଆମେ ଜାଣିବା ଗୋପୀନାଥ ମହାନ୍ତିଙ୍କ ରଚନା। ସେ ଉପନ୍ୟାସ 25 ଖଣ୍ଡ ଲେଖିଥିଲେ, କ୍ଷୁଦ୍ର ଗଳ୍ପ ପ୍ରାୟ 200ରୁ ଅଧିକ ହେବ, ଜୀବନୀ 3ଟି, ଆତ୍ମଜୀବନୀ 1ଟି, ନାଟକ 3ଟି, କାବ୍ୟ 2ଟି, ପ୍ରବନ୍ଧ 2ଟି, ଅନୁବାଦ ପୁସ୍ତକ 5ଟି ଲେଖିଥିଲେ। ତାପରେ ଆଦିବାସୀ ଭାଷା ସମ୍ପର୍କିତ ତାଙ୍କର ଯେଉଁ ସବୁ ଭାଷା ଥିଲା, ବିଭିନ୍ନ ଅଞ୍ଚଳକୁ ସେ ବୁଲିବାକୁ ଯାଇଥିଲେ କି ପ୍ରଶାସନିକ ଭାବେ କାର୍ଯ୍ୟରତ ଥିଲେ, ସେଠାରେ ସେ ରହିକି ତାଙ୍କ ଭାଷା ସମ୍ପର୍କିତ ଟୋଟାଲ 5ଟି ପୁସ୍ତକ ଲେଖିଥିଲେ। ସାରଳା ମହାଭାରତ ବିଷୟରେ 9ଟି ଗବେଷଣା ପ୍ରବନ୍ଧ ସମ୍ବଳିତ ଖଣ୍ଡିଏ ପୁସ୍ତକ ଓ ପ୍ରାପ୍ତ 30ଟି ଚିଠିକୁ ନେଇକି ଖଣ୍ଡିଏ ପୁସ୍ତକ ଓ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କ'ଣ ହେଇଛି ନା ପ୍ରକାଶ ପାଇଛି। ତାଙ୍କର ଅନେକ ଗୁଡ଼ିଏ ଲେଖା ମଧ୍ୟ ଅପ୍ରକାଶିତ ରହିଛି। ଆଉ କିଛି ଗୋଟେ ଲେଖା ତାଙ୍କର କ'ଣ ହେଇଛି ଅପ୍ରକାଶିତ ରହିଛି। ସେ କାଲିଫର୍ଣ୍ଣିଆର ସାନ୍ ହୋଜେ ସହରରେ 1991 ମସିହା ଅଗଷ୍ଟ 20 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ କାଲିଫର୍ଣ୍ଣିଆରେ ଯେତେବେଳେ ରହୁଥିଲେ ଅତିଥି ଭାବରେ। ସେତେବେଳେ ତାଙ୍କର କ'ଣ ହେଇଥିଲା? 1991 ମସିହା ଅଗଷ୍ଟ 20 ତାରିଖରେ ତାଙ୍କର ଦେହାନ୍ତ ଘଟିଥିଲା, ସେ ଦେହତ୍ୟାଗ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଉପନ୍ୟାସ ହେଉଛି ମନ ଗହୀରର ଚାଷ, ଯାହାର ପ୍ରକାଶ ପାଇଥିଲା 1940 ମସିହାରେ, ଦାଦି ବୁଢ଼ା 1944ରେ, ପରଜା 1945ରେ, ତାପରେ ଅମୃତର ସନ୍ତାନ 1949ରେ, ହରିଜନ 1939ରେ, ସେମିତି ଶରତ ବାବୁଙ୍କ ଗଳି, ରାହୁର ଛାୟା, ସପନ ମାଟି, ଶିବ ଭାଇ, ଦାନା ପାଣି, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରୀକାର, ମାଟି ମଟାଳ, ଅନଳ ନଳ, ଦିଗ ଦିହୁଡ଼ି, ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନକାମା, ଅନାମ, ଦୁଇ ପତ୍ର, ପାହାନ୍ତା, ଆକାଶ ସୁନ୍ଦରୀ, ମେରିଆ, ଏସବୁ। ତାପରେ ତାଙ୍କ ଦ୍ୱାରା ରଚିତ ଗଳ୍ପ ଗୁଡ଼ିକ ଦେଖିବା। ଘାସର ଫୁଲ 1951 ମସିହାରେ, ତିନି କାଳ 1993 ମସିହାରେ, ପୋଡ଼ା କପାଳ, ତାପରେ ବାଘେଇ ଲେଖିଥିଲେ, ନବବଧୂ, ସାତ ପାଞ୍ଚ, ଛାଇ ଆଲୁଅ, ବାଟ ବନ୍ଦ ଓ ଅନ୍ୟାନ୍ୟ ଗଳ୍ପ ସବୁ ଲେଖିଥିଲେ। ରଣଧନ୍ଦଳ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସରସଜ୍ଜା, ଏହିପରି ଭାବେ ତାଙ୍କର ଗଳ୍ପ ଗୁଡ଼ିକ ଏଥିରେ ଲେଖାଯାଇଛି। ସେ ପ୍ରାୟ 200ରୁ ଅଧିକ ଗଳ୍ପ ଲେଖିଥିଲେ। ତାପରେ ଆମେ ଜାଣିବା ଆତ୍ମଜୀବନୀ। ଆତ୍ମଜୀବନୀ ସେ ଗୋଟିଏ ଲେଖିଥିଲେ, ତା ନାଁ ହେଉଛି ସ୍ରୋତସ୍ୱତୀ। ତା'ର ଥିଲା ଚାରିଟି ଭାଗ। ପ୍ରଥମ ହେଉଛି 1992ରେ ପ୍ରକାଶିତ ହୋଇଥିଲା, ଦ୍ୱିତୀୟଟି 1999ରେ, ଆଉ ତୃତୀୟ ଭାଗଟି 2000, ଆଉ ଚତୁର୍ଥ ଭାଗଟି ଏବେ ପର୍ଯ୍ୟନ୍ତ ଅପ୍ରକାଶିତ ଅଛି ବୋଧେ। ତାପରେ ଜାଣିବା ପ୍ରବନ୍ଧ। ପ୍ରେମର ନିୟତି 1947 ମସିହାରେ, କଳା ଶକ୍ତି, ବାୟା ବକ। ତାପରେ ତାଙ୍କର ଜୀବନୀ ଦୀପଂ ଜ୍ୟୋତି, ଧୂଳି ମାଟିର ସନ୍ଥ, ଉତ୍କଳମଣି। ନାଟକ ଦେଖିବା ମୁକ୍ତି ପଥେ, ଦିନ ଦ୍ୱିପହରେ, ମହାପୁରୁଷ। ଭାଷା ଭିତ୍ତିକ, ଭାଷା ଉପରେ ଯେତିକି ସବୁ ଲେଖିଦେଲେ 5ଟି ପୁସ୍ତକ। ଗଦବା ଭାଷା ଉପରେ ଲେଖିଥିଲେ, କୁଭିକନ୍ଦ ଭାଷା ତତ୍ତ୍ୱ ଉପରେ ଗୋଟେ ବହି ଲେଖିଥିଲେ। ତାପରେ କୁଭି ଲୋକୁତି ନେହି ପଣବୁ, ତା ଉପରେ ଗୋଟେ ଲେଖିଥିଲେ ବହି 1956 ମସିହାରେ। କନ୍ଧ ପର୍ଯ୍ୟାସ୍ତୋତ ଓ ସଙ୍ଗୀତ, ସୌରୀ ଭାଷା। ତାପରେ ତାଙ୍କର କିଛି ଅନୁବାଦକ ପୁସ୍ତକ ଥିଲା, ଯେଉଁଟା ସିଏ ଗବେଷଣା କରି ଇଏ କରିଥିଲେ। ଭାରତ ଆଜି ଓ କାଲି 1960 ମସିହାରେ ଲେଖିଥିଲେ। ଯୋଗାଯୋଗ 1966, ମୋ ବିଶ୍ୱବିଦ୍ୟାଳୟ, ଯୁଦ୍ଧ ଓ ଶାନ୍ତି, ବୁଝା ମନ, କଥା ଭାରତୀ, ଏଇସବୁ। ଆଉ